व्यवस्थापिका कार्यपालिका एवं न्यायपालिका ହେଉଛି ଭାରତ ସରକାରର ତିନୋଟି ପ୍ରମୁଖ ଅଂଶ। ଆଜିର ଭିଡିଓ ମାଧ୍ୟମରେ ଆମେ ଜାଣିବା ଯେ ଏଗୁଡ଼ିକ କ'ଣ ଏବଂ ଏମାନଙ୍କ କାର୍ଯ୍ୟ କ'ଣ ରହିଛି। ପ୍ରଥମ ହେଉଛି ବ୍ୟବସ୍ଥାପିକା ବା ଲେଜିସ୍ଲେଟିଭ୍। ଯଦି ଏହାକୁ ସରଳ ଭାବରେ ବୁଝିବାକୁ ଗଲେ ଏହା ହେଉଛି ଏକ ଆଇନ ପ୍ରଣୟନକାରୀ ସଂସ୍ଥା ଯାହାକି ଆଇନ ପ୍ରଣୟନ କରିଥାଏ। ଭାରତରେ ଏହା ମୁଖ୍ୟତଃ ଦୁଇଟି ସ୍ତରରେ ଦେଖିବାକୁ ମିଳେ। ଗୋଟିଏ ହେଉଛି କେନ୍ଦ୍ରୀୟ ସ୍ତରରେ ଏବଂ ଅନ୍ୟଟି ହେଉଛି ରାଜ୍ୟ ସ୍ତରରେ। କେନ୍ଦ୍ରୀୟ ସ୍ତରରେ ଯାହା ରହିଛି ତାହା ହେଉଛି ସଂସଦ। ଏହାର ଦୁଇଟି ସଦନ ରହିଛି, ଗୋଟିଏ ହେଉଛି ଲୋକସଭା ଏବଂ ଅନ୍ୟଟି ହେଉଛି ରାଜ୍ୟସଭା। ସେହିପରି ରାଜ୍ୟ ସ୍ତରରେ ବିଧାନସଭା ଏବଂ ବିଧାନ ପରିଷଦ ରହିଛି। ବ୍ୟବସ୍ଥାପିକା ମୁଖ୍ୟ କାର୍ଯ୍ୟ ହେଉଛି ନୂତନ ଆଇନ ପ୍ରଣୟନ କରିବା, ପୁରୁଣା ଆଇନ ସଂଶୋଧନ କରିବା ଏବଂ ସରକାରଙ୍କ କାର୍ଯ୍ୟ ଉପରେ ନଜର ରଖିବା। ଅନ୍ୟ ହେଉଛି କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ୍। ଏହା ହେଉଛି ସେହି ସଂସ୍ଥା ଯାହା ବ୍ୟବସ୍ଥାପିକା ଦ୍ୱାରା ତିଆରି ଆଇନକୁ କାର୍ଯ୍ୟକାରୀ କରାଇଥାଏ। ଭାରତରେ କାର୍ଯ୍ୟନିର୍ବାହୀ ଶାଖାର ନେତୃତ୍ୱ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ନେଇଥାନ୍ତି। ସେହିପରି ରାଜ୍ୟ ସ୍ତରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟନିର୍ବାହୀ ଶାଖାର ମୁଖ୍ୟ ଅଙ୍ଗ ଅଟନ୍ତି। ଯଦି ଏହାକୁ ସରଳ ଭାବରେ ଦେଖିବାକୁ ଗଲେ ବ୍ୟବସ୍ଥାପିକା ଆଇନ ତିଆରି କରିଥାଏ ଏବଂ କାର୍ଯ୍ୟପାଳିକା ସେଗୁଡ଼ିକୁ କାର୍ଯ୍ୟକାରୀ କରାଇଥାଏ। ଅନ୍ୟ ହେଉଛି ନ୍ୟାୟପାଳିକା ବା ଜୁଡ଼ିସିଆରୀ। ଏହା ହେଉଛି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଏହାର କାମ ହେଉଛି ଆଇନକୁ ସୁରକ୍ଷା ଦେବା ଏବଂ ନ୍ୟାୟ ପ୍ରଦାନ କରିବା। ଏଥିରେ ସୁପ୍ରିମକୋର୍ଟ, ହାଇକୋର୍ଟ, ଜିଲ୍ଲା ଏବଂ ଅନ୍ୟାନ୍ୟ ନିମ୍ନ ନ୍ୟାୟାଳୟ ଏହାର ଅନ୍ତର୍ଭୁକ୍ତ। ସେମାନଙ୍କର କାମ ହେଉଛି ଆଇନର ସଠିକ୍ ବ୍ୟାଖ୍ୟା କରିବା, ବିବାଦର ସମାଧାନ କରିବା ଏବଂ ନାଗରିକଙ୍କ ଅଧିକାରକୁ ସୁରକ୍ଷା ଦେବା। ତେବେ ଯଦି ଆମେ ଏହି ସବୁଗୁଡ଼ିକୁ ସରଳ ଭାବରେ ଦେଖିବା ତାହେଲେ ବ୍ୟବସ୍ଥାପିକାର କାର୍ଯ୍ୟ ହେଉଛି ଆଇନ ତିଆରି କରିବା, କାର୍ଯ୍ୟପାଳିକାର କାର୍ଯ୍ୟ ହେଉଛି ଆଇନକୁ କାର୍ଯ୍ୟକାରୀ କରାଇବା ଏବଂ ନ୍ୟାୟପାଳିକାର କାର୍ଯ୍ୟ ହେଉଛି ଆଇନକୁ ସୁରକ୍ଷା ଦେବା।